ରିସେସ୍ ଟାଇମ୍ରେ ଖାଇବୁ ହେଲା, କ'ଣ ବ୍ରେକ୍ ଟାଇମ୍ରେ ଖାଇବୁ। ସେଟା କ'ଣ ମାମା? ସେଟା କ'ଣ? ସେଟା ତାଙ୍କ ଘର। ଦେଖିଲୁ ବାବା ଆସିଲେ କି? ଓହୋ, ଯା ତାକୁ ନେଇକି ଛାଡ଼ିଦେ। ତାକୁ ଗାଡ଼ିରେ ଟିଫିନ ଖାଇବନି। ସୁବା ଗଲେ ଟି ଯଦି ଗାଡ଼ିରେ ଟିଫିନ ଖାଇଦେବ ବାଡ଼େଇବି। ଆମର ଭଜା ହେଇକି ରହିଛି କାଜୁ ଆଉ କିସମିସ୍, ଏଇଟା ସୁଜି ଭାଜୁଛି ଆଜି ସାଇବାବାଙ୍କ ପାଖରେ ଭୋଗ କରିବି, କ୍ଷୀରି ଭୋଗ। ସଜଡ଼ା ହେଇଗଲା, ବିସ୍କୁଟ ଆଉ ଡାର୍କ ପ୍ୟାଣ୍ଟଟା, ଭୋଗ ପାଇଁ ଯେଉଁ କ୍ଷୀରି କରିଥିଲି, କ୍ଷୀରି ଥଣ୍ଡା କରିଥିଲି, ଏଇଥିରେ ପଶେଇଲି। ଯାଉଛି ବହି ବୋଲିବି। ହଉ, ତା ଟିଫିନ୍ଟା ଏଇ ଥୋଇଲି, ସେ ଏବେ ଯିବ, କହିଦବ ତା ଟିଫିନ୍ ଏଇ ଥୋଇଛି ଆଉ। ଜଗନ୍ନାଥ ଲାଇନ ପଳେଇଲା ନା? ହେଲେ ମୁଁ ବହି ବୋଲିବି ବା, ଅନ୍ଧାର ହେଇଗଲା ନା। ଭୋଗ ମୋର ଦିଆ ହେଇଛି, କ୍ଷୀରି ସଜଡ଼ା ହେଇକି ବାବାଙ୍କ ପାଖରେ, ସାଇ ବାବାଙ୍କ ପାଖରେ। ଓହୋ, ଯେହେତୁ ଲାଇନ ନେଇ ଅନ୍ଧାର ହେଇଛି, ଦେଖାଯାଉନି। ପ୍ରଭୁ ଏ ଚକାଡ଼ୁଡ଼ା, ଏଇ ପଦାରେ ବସି ପଡ଼ିବା ଖାଇବା ପାଇଁ। ଏଇଟା ଭୋଗ, ଏଇଟା ଇଏ ରୁଟି ତରକାରୀ, ଚାଲ ଖାଇଦବା। ସେପଟକୁ ଯାଉନୁ, ସେଇଠି ଠିଆ ହ, ଗାଡ଼ିଟା ସେଇଠି ରହିବ, ତୁ ଯିବୁ। ଏଇ ଆଗରେ ଜାଗା ଅଛି, ଦୁଷ୍ଟ ହେଉଛି ଟି, ସେ ଯେତେ ମାଡ଼ ଖାଇଲେ ବି ହବ। ଏଇ ଡୋର ଦେ, ନମସ୍କାର, ଗୁଡ଼ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ତା ସକାଳୁ ଏମାନଙ୍କୁ ବିଦା କରିଦେଲେ, ଠାକୁରଙ୍କ ପାଇଁ ମୋର ଟିକେ ମାନେ ବାବାଙ୍କ ପାଖରେ ଟିକେ କ୍ଷୀରି ଭୋଗ କରିବି ବୋଲି ବହୁତ ଦିନରୁ ଇଚ୍ଛା ଥିଲା, ଆଉ ସେଇଟା ଆଜି କରିଦେଲି, ଭୋଗ କଲି। ତାପରେ ସମସ୍ତେ ସେ ଭୋଗ ବି ଖାଇଛନ୍ତି, କ୍ଷୀରି ଖାଇଛନ୍ତି, ତାପରେ ମୁଁ ବି ଖାଇକି ଆସିଲି। ଆଉ ମୋର କେତେ କାମ ଥିଲା ଉପରେ, ସେସବୁ କମ୍ପ୍ଲିଟ୍ କରିଦେଲି। ଚାଲ ଏବେ କ'ଣ ରୋଷେଇ ହେବ ଦେଖାଯିବ। ହଁ, ରୋଷେଇ କମ୍ପ୍ଲିଟ। ଡଷ୍ଟବିନ୍ ବାଲିଟା ଜରି ପଡ଼ିନି ନା? ହଁ, ଡାଲି କମ୍ପ୍ଲିଟ, ଅରୁଆ ତ ଅରୁଆ ଡାଲି ସରିଛି, ଉଷୁନା ଡାଲି ସେ ପିଆଜ ବଗରା ଡାଲିଟା, ଏଇଟା ଭଜା। ତମେ କାଇଁ ସାଙ୍ଗେ ସାଙ୍ଗେ ଘୋଡ଼େଇଦେଲ, ମୁଁ ମନା କଲି ଘୋଡ଼େଇବନି, ଘୋଡ଼େଇଦେଲେ ସିଝାଣିଆ ଦେଖାଯିବ ଭଜାଟା, ହେଲା ଟିକେ ଫାଙ୍କାରେ ଘୋଡ଼େଇଲେ ଭଲ ହେବ। ଏଇଟା ହେଲା କଖାରୁ ପୋଡ଼,
ସେପଟେ ଗଛ ଗୁଛ ଅସନା ହେଇଗଲାଣି ଆଉ ସମ୍ବଳ ହବନି ଚାର କଖାରୁ ଫୁଲ ଏତକ ବଛା ଧୋଇଦବା ଏବେ ହବନି ତ ପିଠା ଖାଇଲା ବେଳକୁ ହବ ପିଠା ରସୁଣ ସେଇଠି ଗୋଟେ ତାଟିଆ ଥୁଆଇଥିଲା ଗୋଟି ଗୋଟିକି ଧୋଇବ ମାନେ ବାଛିଲେ ଗୋଟି ଗୋଟିକି ହିଁ ଧୋଇ ହେବ ଗୋଟି ଗୋଟିକି ପକେଇ ହେବ ଆଉ ମାନେ କିନ୍କିନା କରିଦେଲେ ଖରାପ ପିଠା ସାଇଜ ଆସିବନି କିଛି କାଚି କୁଚି ଦେଲେ ସେ ଆଉ କ'ଣ ତାର ଆଉ ଅବସ୍ଥା ଥିବ ସେ ମିନ୍ଦା ମିନ୍ଦା ହେଇଯିବ ବହୁତ ତାଙ୍କର ଚାଉଳ ବାଟୁଛନ୍ତି ପିଠୁ ପି ଚାଉଳରେ ଭଲ ଲାଗେ ବେସନରେ କାଦୁଅ ଲାଗେ ତୁ ଉପରୁ ଉଠିଲେ ସିନା ମୁଁ ଯିବି ତତେ ଖାଇବାକୁ ଦେବାକୁ ଉପରେ ବସିପଡ଼ୁଛୁ କହିପାରିବିନି ମୁଁ କହିପାରିବିନି ନା ମୁଁ କହିପାରିବିନି ମୁଁ ଫୋନ୍ ଦେବିନି ତୁ ଉଠୁନୁ ବୋଉଲ ମୋ ଅଣ୍ଟା ଭାଙ୍ଗିଦେଲା ଦେଖ ଗୋରିଶ ମୋ ଅଣ୍ଟା ଭାଙ୍ଗିଦେଲା ଦେଖାଯାଉଛି ଟି ତମକୁ ହେ ତୋ ବାବା ଶୁଭାଉନି କିଏ କିଏ କ'ଣ କାନରେ ମାରୁଛୁ ଆରେ ଶୁଭୁଛି ଟି ଦେଖିଲା ମୋ ଅଣ୍ଟା ଉପରେ ଭାଙ୍ଗିଗଲା ମୋ ଅଣ୍ଟା ଆରେ ବୋଉ ଫୋନ୍ ବୋଉ ପାଖରେ ତାକୁ ଏବେ ଖାଇବାକୁ ଦେଇଦେବା କ'ଣ ମୁଁ ଏଇନା ବାଗ କରିବ ମୋ ପାଇଁ ପାମ୍ପଡ଼ ଛାଣେ ମୋ ପାଇଁ ଏଇଟା କର ଯାଉଛି ଆଜି ପିଠଉ କରିକି ଦେବି ପାମ୍ପଡ଼ ଫାମ୍ପଡ଼ ଦେବି ଆଉ ଜଣେ ଶୋଇଲା ଗପି ଗପି କି ଫଟକିନ ଶୋଇଲା ତମେ ଶୋଉନ ତଡ଼କା କରିବି ତଡ଼କା ପାଇଁ ବସେଇ ଦେଇଛି ଏଇଟା ସିଝା ବସେଇ ଦେଇଛି ତଡ଼କା ମିକ୍ସଟା ଯାଉଛି ସବୁ ମସଲା ବି ସଜାଡ଼ିକି ଏଇଠି ରଖିଛି ଗୁଗୁରିକା ମୁଁ ଖାଇବାକୁ ଦେଉଥିଲି ଗୁଗୁ ରିଷିରାଜ ଟିଉସନ୍ ନାହିଁ ସେ ଘରେ ଅଛି ମୋର ଏଇଠି ମସଲା ସବୁ ଏଇ ଝରକାଟା ଖୋଲିଲେ ନା ଗରମ ଲାଗୁଛି ଏଠି ରହିହେଉନି କିନ୍ତୁ ଖୋଲିଲା ବେଳକୁ ମାନେ ବର୍ଷା ଯୋଗୁଁ ପୋକ ଉଡ଼ୁଛନ୍ତି ହଉ ଫେରେ ତଡ଼କାରୁ ଅଧା ରହିବ ସାଧା ଆଉ ଅଧା ପଡ଼ିବ ଅଣ୍ଡା ସାଧାରେ ଯିଏ ଖାଇବା କଥା ଖାଇବେ ଅଣ୍ଡାରେ ଯିଏ ଖାଇବା କଥା ଖାଇବେ ହଉ ଚାଲ ଏଠି ସଜାଡ଼ିକି ରଖିଛି ପିଆଜ ରସୁଣ ଅଦା ଆଉ ଏଠି ଟମାଟୋ ଗୋଟେ ଟମାଟୋ ନେଇଛି କାରଣ ଟମାଟୋ ଟିକେ ପକେଇଲା କ'ଣ ଅଧିକା ଘରେ ସମସ୍ତେ କହୁଛନ୍ତି ଖଟେ ଖଟେ ଲାଗୁଛି ଦେଖିପାରୁନି ଗୋଟେ ହାତରେ ପ୍ରେସର ସକାଳରେ ବି କିଛି ମାଛ ତରକାରୀ ଅଛି ଫେର ମାଛ ବି ଅଛି କିନ୍ତୁ ତଡ଼କାରେ ଅଣ୍ଡାଟା ପକେଇଲେ ଭଲ ଲାଗିବ ସବୁ
সব কাম সারিবা, তাপরে ছুঁয়ারে বসে পাঠ পড়িয়া। বাবা কম করছু, গেম খেলুছু? মাটা দেবে ধরি তো করছু, গেম খেলুছি। হ্যাঁ এই ফোন রাখা, ফোন রাখা। দেলি অন্ডা পকাই দেলি, এবার গ্যাসরে পুছি রুটি করিবি। সরি গেলা দুই জনকর পাঠপড়া, মানে ভারি ব্যস্ত অছন্ত দুই জন যাক। নিকি আসিব তো সেথিপাই, মানে গুগু মানে কেজে মাড় খাই সাইলেন সেথিপাই। পাঠ মানে টিকিয়ে লেখুছি নিকি, টিকিয়ে লেখুছি নিকি। পুরো তার জমা বি টোটাল ইন্টারেস্ট নেই পাঠ পড়িয়ারে, হেলা আর লেখিলা উঠি গেল যাইছ তো, ইয়ে বি গলা দুই জন যাক গলে তল চাল সে খাইয়া দিয়ে দেবি। মতো বি নিদ আসলে, মু যেহেতু থন্ডা পেয়ে যে মেডিসিন খাওয়া হচ্ছে, খাইলে মানে নিদ আসিযিব। নিদ মতো আসলানি, চলো।